ବୋହୁ କୁଆଡେ ଗଲା? କଣ ରୋଷେଇ ଫୋଷେଇ କିଛି ହେଇନି? କରୁଛି ତ କରୁଛି କଣ ସେ? ତା କଥା ଅଛି ମୁଁ ବୁଝୁଛି। ବୋହୁ ଏପର୍ଯ୍ୟନ୍ତ ଶୋଇଛୁ କଣ? ଯା ରୋଷେଇ କରିବୁ, ମୋ ଝିଅ ଜ୍ୱାଇଁ ଆସୁଛନ୍ତି। ଆଉ ହଁ, ମୁଁ ଟିକେ ବାହାରୁ ଯାଇକି ଆସୁଛି ହେଲା। ଆଜ୍ଞା ମା, ମାଙ୍କୁ କେମିତି ବୁଝେଇବି? ଆଜି ମୋ ଦେହ ଜମା ବି ଭଲ ଲାଗୁନି। ଛାଡ଼, ରୋଷେଇ କରିକି ଥୋଇଦେଲେ ହିଁ ଭଲ ହବ। ବୋହୁ ନେ ମା ଯା ଖାଇଦେଇକି ଶୋଇବୁ। ଏସବୁ କାମ ମୁଁ କରିଦେବି। ଆପଣ କରିବେ ସବୁ? ଆଲୋ ମୁଁ ତ ଶାଶୁ, ଶତ୍ରୁ ନୁହେଁ। ତୋର ଯାହା ଦରକାର ହବ, ଯାହା ହବ ମତେ କହିବୁ ହେଲା। ଆଜ୍ଞା ମା।